ସରକାରଙ୍କର ମାଳମାଳ ଯୋଜନା ସତେ ଯେପରି ଏଠି ଫିକା ପଡ଼ିଛି। ଦୀର୍ଘ ବର୍ଷ ଧରି କୁନି କୁନି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଲା ନାହିଁ। ଗ୍ରାମବାସୀଙ୍କ ଗୁହାରୀ ମଧ୍ୟ ଶୁଣିଲେ ନାହିଁ ବ୍ଲକ ତଥା ଜିଲ୍ଲା ପ୍ରଶାସନ। ଶେଷରେ ପିଲାମାନଙ୍କ ସୁରକ୍ଷା ପାଇଁ ଅଭିଭାବକ ତଥା ଗ୍ରାମବାସୀଙ୍କ ଆର୍ଥିକ ସହଯୋଗରେ ମା ମାନେ ନିଜ ଶ୍ରମ ଦେଇ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଛନ୍ତି, ଯାହା ସମ୍ପ୍ରତି ଚର୍ଚ୍ଚାର ବିଷୟ ପାଲଟିଛି। ଏହିଭଳି ମହତ୍ ପଣିଆ ପରିଚୟ ଦେଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସୟା ପଞ୍ଚାୟତ ବାଲିଚତୁରୀ ଗ୍ରାମବାସୀ। ମହିଳାମାନେ ଶ୍ରମ ଦେଇ ଏକ ଆଜବେଷ୍ଟରେ ତିଆରି କରିଛନ୍ତି ଅଙ୍ଗନବାଡ଼ି ଘର ଓ କୁନି ପିଲାମାନଙ୍କ ପାଇଁ ତାହା ଉଦ୍ଦିଷ୍ଟ। କରୋନା କଟକଣା କୋହଳ ହେବାରେ ଲାଗିଛି, ଖୁବ୍ ଶୀଘ୍ର କଟକଣା ମୁକ୍ତ ହେବାର ଦୃଷ୍ଟିରେ ଗ୍ରାମବାସୀ ନିଜ ନିଜ ମଧ୍ୟରେ ଆର୍ଥିକ ସହାୟତା ଯୋଗାଡ଼ କରି ପ୍ରାୟ 30,000 ଟଙ୍କା ଖର୍ଚ୍ଚ କରି ଏକ ଆଜବେଷ୍ଟ ଗୃହ ନିର୍ମାଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏହି ଗୃହ ନିର୍ମାଣ ପାଇଁ କୌଣସି ମଜୁରୀ ଦେବାକୁ ପଡ଼ିନାହିଁ। ମା ମାନେ ସ୍ୱେଚ୍ଛାକୃତ ଭାବେ ଶ୍ରମ ଦେଇ ଏପରି ଘର ଛିଡ଼ା କରିବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଙ୍ଗନବାଡ଼ି କର୍ମୀ ସୀମାଲତା ମଳିକଙ୍କ ଉଦ୍ୟମ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ମା ମାନେ ସହଯୋଗ କରିଥିଲେ। ଗତକାଲି ଘର ତିଆରି କରିବା ପରେ ସେଠାରେ ଅଙ୍ଗନବାଡ଼ି କର୍ମୀ ପିଲାମାନଙ୍କୁ ଅଣ୍ଡା ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।